କହିଲା ପରେ ଆସିଲୁ ବାଙ୍କା ଦେଶରେ ଜଟଣୀ ଦର୍ଶନ କରିବା ପାଇଁ ଦର୍ଶନ କଲା କେତେ ଉତ୍ସାହିତ ଅଛନ୍ତି ଆଉ କର୍ମୀମାନେ କେତେ ଉତ୍ସାହିତ? ଆପଣ ତ ଦେଖୁଥିବେ ରାସ୍ତା ଯାକ କର୍ମୀମାନଙ୍କର କୋଉଭଳି ଭାବରେ ଉଚ୍ଛସିତ ସମ୍ବର୍ଦ୍ଧନା ସେମାନେ ଦଉଛନ୍ତି ଏବଂ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କାରଣ ଏଭଳି ଭାବରେ ବାଙ୍କିରେ ଲୋକମାନେ ପ୍ରତାରିତ ହେଇଛନ୍ତି ବିଗତ ଦିନ ମାନଙ୍କରେ, ଏଭଳି ଭାବରେ ଦୁର୍ନୀତି ଏବଂ ଯେଉଁମାନେ ପ୍ରିୟାପ୍ରୀତି ଦୂଷଣକାରୀମାନଙ୍କର ଯେଉଁ ହଉଛି ଲୁଟ୍ ଚାଲିଛି, ସେ ଲୁଟ୍ ବିରୁଦ୍ଧରେ ବାଙ୍କିର ଜନସାଧାରଣ ଏକାଠି ହେଇଛନ୍ତି। ମୁଁ କାଲି ମଧ୍ୟ କହିଥିଲି, ଆଜି ବି କହୁଛି, ମୁଁ ପ୍ରାର୍ଥୀ କଂଗ୍ରେସ ଦଳ ହେଇପାରେ କିନ୍ତୁ ମୁଁ ନିଜକୁ ନିଜେ ବାଙ୍କି ମାଟିର ପ୍ରାର୍ଥୀ ବୋଲି ବିଚାର କରେ। ମୁଦା ରହିବ, ବିକାଶର ମୁଦା ରହିବ, ଦୁର୍ନୀତିର ମୁଦା ରହିବ। ଏବଂ ମୁଁ ଗୋଟିଏ କଥା କହିବା ପାଇଁ ଆପଣମାନଙ୍କୁ ଚାହେଁ, 30-35 ବର୍ଷ ହେଲା ମୁଁ ସାମାଜିକ ଜୀବନରେ ଅଛି ଏବଂ ରାଜନୈତିକ ଜୀବନରେ ଆପଣଙ୍କୁ ମୁଁ ବାରମ୍ବାର କରି କହିଛି, ଯେଉଁ ସମୟରେ କି ଗୋଟେ ଚାରଣାକର ଯଦି ଦୁର୍ନୀତି ଆସିବ ମୁଁ କେବେ ରାଜନୀତି କରିବି ନାହିଁ। ସେଇଠି ତ ମୋର ମୁଦା ଯେ ଆମେ ତ କ୍ଲିନ୍ ଲୋକ, ସମାଜର ମଙ୍ଗଳ ପାଇଁ, ସୁବିଧା ପାଇଁ, ସମାଜର ସେବା କରିବା ପାଇଁ ଆମେ ଆସୁଛୁ। ତେଣୁ ଏଠି ଆମର ଦଳ ଯାହା କଂଗ୍ରେସ ଦଳର ପ୍ରାର୍ଥୀ ମୁଁ ହେଇପାରେ କିନ୍ତୁ ବାଙ୍କି ଲୋକଙ୍କର ପ୍ରାର୍ଥୀ ହିସାବରେ ମୁଁ ନିଜକୁ ବିବେଚନା କରୁ, ବାଙ୍କି ମାଟିର ପ୍ରାର୍ଥୀ ହିସାବରେ ମୁଁ ବିବେଚନା କରୁ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆପଣମାନେ ମୋତେ ଥରେ ପଠେଇଥିଲେ ବିଧାନସଭା ଏବଂ ଈଶ୍ୱରଙ୍କ କୃପାରୁ, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ବିଧାନସଭାର ଶ୍ରେଷ୍ଠ ବିଧାୟକ ଆମେ ହେଇଥିଲେ। ଏଇଟା ବାଙ୍କିବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା ଥିଲା। ଏବଂ ଏଇ ଯେଉଁ 5 ବର୍ଷ ଆପଣ ଯଦି ଭଗବାନ କରନ୍ତି, ଜଗନ୍ନାଥ ମହାପ୍ରଭୁ ଏବଂ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ହୁଏ, ବାଙ୍କିର ଜନସାଧାରଣ ଯେଉଁମାନେ କି ମୋର ଭଗବାନ, ଆପଣମାନେ ମୋର ଭଗବାନ, ଆପଣମାନଙ୍କର ଯଦି ଆଶୀର୍ବାଦ ହୁଏ ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ବାଙ୍କି ଆମ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ହେବ ଏବଂ ଏଇ 5 ବର୍ଷ ଏଭଳି କାମ କରାଯିବ ଯାହାଫଳରେ କି ବାଙ୍କି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। କିନ୍ତୁ ଏତେ ଏସବୁ ସ୍ୱପ୍ନ ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ସାହାଯ୍ୟ ଏବଂ ସହଯୋଗ ଦରକାର। ଏବଂ ମୁଁ ଏଥର ଯେଉଁ ନିର୍ବାଚନ ଲଢ଼ୁଛି, ଏ ନିର୍ବାଚନ ମୋର ନିର୍ବାଚନ ନୁହେଁ, ଏ ନିର୍ବାଚନ ବାଙ୍କି ଜନସାଧାରଣଙ୍କ ନିର୍ବାଚନ ଏବଂ ଈଶ୍ୱରୀୟ ଶକ୍ତି, ମୁଁ ନିଜକୁ ମଥାପତି ଈଶ୍ୱରଙ୍କ ନିକଟରେ ସମର୍ପିତ କରିଛି। ଈଶ୍ୱର ଯାହା ନିର୍ଦ୍ଧାରଣ କରିବେ ସେଇଟା ମୋ ପାଇଁ ନିଶ୍ଚିତ ଭାବରେ ସେଇ ରେଜଲ୍ଟ ମୋର ଦରକାର ଏବଂ ସେଇଟା ମୋ ପାଇଁ କାମ୍ୟ ହେବ। ତେଣୁ ଈଶ୍ୱର ଯାହା ନିଷ୍ପତ୍ତି କରିବେ ଆମେ ତାକୁ ବିନମ୍ରତାର ସହ ସ୍ୱୀକାର କରିବୁ ଏବଂ ଭଗବାନ ଯଦି ନିଷ୍ପତ୍ତି କରିବେ ଯେ ନାହିଁ ଏଇଥର କଂଗ୍ରେସକୁ ଏବଂ ବାଙ୍କିକୁ ଜିତେଇବେ ତାହେଲେ ବାଙ୍କିର କିଭଳି ଭାବରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବ ତାହା ଆପଣମାନେ ନିଶ୍ଚୟ 5 ବର୍ଷ ଭିତରେ ଜାଣିବେ। ଥ୍ୟାଙ୍କ ୟୁ।